କମନ୍ତୁ ସମସ୍ତଙ୍କ ଲୋକଙ୍କ ପାଇଁ ଯେଉଁ କାମ କରୁଛନ୍ତି ସାଧାରଣ ଲୋକଙ୍କର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସେହି ଭରସା ଜାରି ରହିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରି ଚାଲିଛନ୍ତି ଲୋକଙ୍କର ଭରସା ଅଛି ତେଣୁ ଜ୍ୟୋତିବାସୀଙ୍କ ଠାରୁ ଅଧିକ ଦିନ ଶାସନରେ ରହିଛନ୍ତି ଆହୁରି ମଧ୍ୟ ରେକର୍ଡ ଭାଙ୍ଗିବେ ଭବିଷ୍ୟତରେ ପୁଣି 24 ମସିହା ଇଲେକ୍ସନରେ ପୁଣି ମଧ୍ୟ ବିଜୁ ଜନତା ଦଳ ଶାସନକୁ ଆସିବ ମାନ୍ୟବର ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ ଏ ରେକର୍ଡ ଆହୁରି ଆଗକୁ ଯିବ ଆମର ନିର୍ବାଚନକୁ ଫୋକସ୍ କରିକି ତ ସବୁବେଳେ କାର୍ଯ୍ୟକାରିଣୀ ବସୁଛି ଆଜି ମଧ୍ୟ ଆସନ୍ତା ଇଲେକ୍ସନ୍ କିଭଳି ଭାବରେ ଭଲରେ ହେବ ଏବଂ ଆମର ପ୍ରତି ୱାର୍ଡ଼ ସ୍ତରରୁ ସଂଗଠନକୁ କେମିତି ମଜବୁତ କରାଯିବ ସେଇଥିପାଇଁ ଆମର ଆଜି କାର୍ଯ୍ୟକାରିଣୀ ବସିଛି ମହିଳା ସଂଗଠନ ଆମର ସୁଦୃଢ଼ ଅଛି ସେଇଭଳି ଭାବରେ କିଭଳି ସୁଦୃଢ଼ ରହିବ ତଳ ସ୍ତରରେ ସମସ୍ତ ମହିଳାମାନେ ସଂଗଠନ ସହିତ ସାମିଲ ହେବେ ସେ କାର୍ଯ୍ୟକାରିଣୀରେ ଆଜି ସ୍ଥିର କରାଯିବ।